ତ ରାଙ୍କ ଅଛି 128 ଆଉ ଏବେ ମୁଁ ଜେଇ ମେନ୍ ତ ସରିଯାଇଛି ତ ଏବେ ଜେଇ ଆଡ଼ଭାନ୍ସ ଉପରେ ଫୋକସ୍ କରୁଛି ତ ଭାବେ ଆହୁରି ଭଲ କରିପାରିଥାନ୍ତି କିନ୍ତୁ ଯାହା ବି ଅଛି ବହୁତ ଖୁସି ଅଛି ପ୍ରିପାରେସନ୍ ମାନେ ବହୁତ କ୍ୱେଶ୍ଚନ୍ ଗୁଡ଼ାକୁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି ଆଉ ଯାହା ମେଟେରିଆଲ୍ ଦିଅନ୍ତି ତାକୁ ସିନ୍ସିଓରଲି କରିବାକୁ ପଡ଼ିବ ଆଉ ଯାହା ଏକ୍ଜାମ୍ ହେଉଛି ଭଲ କରିବ ଆଉ ଯାହା କ୍ୱେଶ୍ଚନ୍ ଭୁଲ୍ ହେଉଛି ତାକୁ ଟିଚର୍ମାନଙ୍କ ସହିତ ଡିସ୍କସ୍ କରିବ ଆଉ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଥିଲା ତ ତାଙ୍କ ସହିତ ବି ଡିସ୍କସ୍ କରିକି ବହୁତ ଜିନିଷ ଜାଣିବାକୁ ପାଉଥିଲି ତ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ।